ଆମେ ଆଜି ମୋ ମା ସହିତ ବିଲ ବୁଲିବାକୁ ଯାଉଛୁ। ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ ଯିବା। ଚାଲ ଚାଲ। ଆଉ ଇଏ ହେଉଛି ଆମ ଗାଁର ପିରଶାଳ। କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ଦିନ ହେଲାଣି ବର୍ଷା କେତେ ବର୍ଷା ହେଲାଣି, ଖରା ଗୋଟେ ଦିନ ବି ହେଉନି। ଖରା ନ ଦେଖିକି ବହୁତ ବିରକ୍ତ ଲାଗିଲାଣି। ଆପଣମାନେ ଖରା ଦେଖିଛନ୍ତି କି? ଏସବୁ ପାଣି ଦେଖୁନ, ଏ ପୋଖରୀ ନୁହଁ, ଏ ହେଉଛି ବିଲ କାଦୁ କରାହେଇଛି, ଧାନ ଲଗା ହବ। ଆଗକୁ ଚାଲ ଦେଖିବା କ'ଣ କ'ଣ ଅଛି। ଆଉ ଏବେ ସବୁ ଦେଖ ଧାନ ଇଏ ରୁଆ ହେଇନି, ଏ ସବୁ ବୁଣା ହେଇଥିଲା। ଆମେ ଯାଉଛୁ ଆମ ବିଲକୁ ଧୀରେ ଧୀରେ। ଆଉ ବହୁତ ସାରା ପାଣି ଅଛି ସବୁଆଡ଼େ। ଇଏ ମୋ ମା ଛିଡ଼ା ହେଇଛି। ଆଉ ଆମେ ପହଞ୍ଚିଗଲୁ ବିଲକୁ। ବିଲରେ ଦେଖ କେତେ ଲେଖା ପାଣି। ଗାଡ଼ି ଆସିଲେ ଆମେ ଟ୍ରାକ୍ଟରରେ ହଳ ଧରିବୁ। ଦେଖ ଦେଖ କେମିତି ଲାଗୁଛି। ଓହୋ, ଏତେ ସୁନ୍ଦର ପାଣି ଆସୁଛି। ମୋତେ ତ ଦେଖିନ ବହୁତ ଖୁସି ଲାଗୁଛି। ତମମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବ। ଦେଖ ଦେଖ ଆଗକୁ ଏଠି ଏବେ ଆମର ତଳି ପକା ହେଇଛି। କେତେ ସୁନ୍ଦର ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଇଏ ତ ଆହୁରି ବେଶୀ ସୁନ୍ଦର ଲାଗୁଛି। ଏବେ ଆମେ ଦେଖିବା ବିଲରେ ସବୁ କେତେ ସାରା ପାଣି ଅଛି। ଚାଲ ଚାଲ। ଓହୋ, ଏତେ ସାରା ପାଣି ଅଛି ବିଲରେ। ସବୁ ଆଜି ହଳ ତ ଧରିଦେବୁ ଆଉ। ପୁଣି ପାଣି ପାଖକୁ ମୁଁ ପଳେଇ ଆସିଲି। କାହିଁକି ନା ଏଠୁ ଯିବାର ମୋର ମନ ନଥିଲା, ଖାଲି ଦେଖିବାକୁ ବହୁତ ଇଚ୍ଛା ଥିଲା। ତାପରେ ଆମେ ଧୀରେ ଧୀରେ, ମୋତେ ଯେମିତି ଲାଗୁଥିଲା ଗୋଟେ ମାଛ ଆସନ୍ତା କି, ମୁଁ ଧରି ନିଅନ୍ତି ତାକୁ ଆଉ ଗେଲ ହୁଅନ୍ତି। ମୋତେ ତ ବହୁତ ମଜା ଲାଗୁଛି ବିଲରେ ଏତେ ସାରା ପାଣି ସବୁ ଦେଖିକି। ଏବେ ଆମର ଟ୍ରାକ୍ଟର ଆସିଗଲା। ଆମ ବିଲରେ ଅଲରେଡ଼ି ଷ୍ଟାର୍ଟ କଲାଣି। ଆସ ଆସ ଦେଖିବା କେମିତି ଲାଗୁଛି। ଏ ବିଲରେ ନା ଆମର ବହୁତ ଘାସ ହୋଇଥିଲା, ପୁରା ବଡ଼ ବଡ଼। ହେଲେ ଟ୍ରାକ୍ଟରର କମାଲ ଦେଖ, ସବୁ ଗୁଣ୍ଡ କରିଦେଲା। କେତେ ଖୁସି ଲାଗିଲା ଦେଖିକି ଆଉ। ଓହୋ, ଏବେ ଯଦି ଗୋଟେ ମାଛ ବାହାରନ୍ତା, ମୁଁ ଯାଇକି ଠପକି ଧରିକି ପଳେଇ ଆସନ୍ତି। କେତେ ଖୁସି ଲାଗନ୍ତା। ରହୁଛି ସାଙ୍ଗମାନେ, ନମସ୍କାର।